ହାଏ, ହ୍ୟାଲୋ, ନମସ୍ତେ, welcome to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦେହଟି ଟିକେ ଭଲ ନାହିଁ ତ, ସେଇଥିପାଇଁ ଟିକେ ଶୋଇଛି। ଦେହ ଗୋଡ଼ ହାତ ବିନ୍ଧା, ଘୋଳା ବିନ୍ଧା ହେଉଛି। ବର୍ଷାରେ ଟିକେ ଓଦା ହେଇଯାଇଥିଲି। ଫିର୍ ବି କ'ଣ କରିବ? ଭିଡ଼ିଓ ଯଦି ବନେଇକି ୟୁଟ୍ୟୁବରେ ପୋଷ୍ଟ ନ କରିବ, ସେଟା ବି ଅସୁବିଧା। ତାପରେ ତ ପୁଣି କେତେକ ଓଡ଼ିଆ ଭାଇ ଅଛନ୍ତି, ଓଡ଼ିଆ ଭାଇକି ମଧ୍ୟ ସପୋର୍ଟ କରୁନାହାନ୍ତି। ଓଡ଼ିଆ ଯଦି ପିଲାଟେ ଭିଡ଼ିଓ କରୁଛି, ଇଏ କରୁଛି, ତାକୁ ଜମା ବି ସପୋର୍ଟ କରୁନାହାନ୍ତି। ଆଉ ଯିଏ ସବୁ ତ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କୁ ସପୋର୍ଟ କରୁଛନ୍ତି। ଯେଉଁମାନେ କମ୍ ସବସ୍କ୍ରାଇବର ଅଛନ୍ତି, ୟୁଟ୍ୟୁବ୍ ବି ତାଙ୍କ ଭାଇରାଲ୍ ବି କରୁନାହିଁ, ଭ୍ୟୁଜ୍ ବି ଆସୁନାହିଁ। କିନ୍ତୁ ତଥାପି ମୋର ଆଶା ଅଛି ଦିନେ ନା ଦିନେ, ଚ୍ୟାଲେଞ୍ଜ ବି ମାରିଛି ଭାଇ ସାଙ୍ଗରେ କି ଆଶା ଅଛି ଦିନେ ନା ଦିନେ ୟୁଟ୍ୟୁବରେ ମୁଁ ବି ଫେମସ୍ ହେବି, ହେଇକି ଦେଖେଇବି ମଧ୍ୟ। ଯାହାକି ଆପଣମାନେ ଚାହିଁଲେ ସେଇଟା ଆରାମସେ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ। ଆଜି ଗୋଟେ ଦେଖୁଥିଲି ଏମିତି ଗୋଟେ ଭିଡ଼ିଓଟେ ଆମ ସେ ଆଳି କନିକା ସାଇଡ଼୍ରେ। ଆଳି କନିକାରୁ କେଉଁ ଭାଇମାନେ ଭିଡ଼ିଓଟି ଦେଖୁଛ, ଦୟାକରି କମେଣ୍ଟରେ ଜଣାଇବ। ସେଠି ଗୋଟେ ହୀରା ଭାଇଙ୍କର ପାନ ଦୋକାନ ଅଛି। ବିଶ୍ୱାସ କରିବେନି ଭାଇମାନେ, ସାଇଡ଼୍ରେ ଭିଡ଼ିଓ ଚାଲିଛି ଦେଖନ୍ତୁ। ମାନେ ଏମିତି ପଶୁ ପକ୍ଷୀଙ୍କ ପ୍ରତି ଏମିତି ଭଲ ପାଇବା ମୁଁ ମୋ ଜୀବନରେ ଦେଖିନଥିଲି କେବେ। ଫିଲ୍ମ ଛଡ଼ା, ମାନେ ରିଏଲ୍ରେ କେବେ ବି ଦେଖିନଥିଲି। ଆପଣମାନେ ଯଦି ବି କେବେ ଆଳିକନିକା ସାଇଡ଼୍ରେ ଯାଉଛନ୍ତି, ତାଙ୍କ ପାନ ଦୋକାନକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ହଁ, ଆଉ ଗୋଟେ କଥା, କିଛି ଲୋକ ମଧ୍ୟ ଡରିକି ଯାଉନାହାନ୍ତି ତାଙ୍କ ପାନ ଦୋକାନକୁ। ଆରେ, ସେ ଯେଉଁ ମହୁମାଛି ମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ କିଛି କ୍ଷତି କରିବେ ନାହିଁ। ସେମାନେ ଗୋଟେ ଭଲ ପାଇବା, ତାଙ୍କୁ ଏମିତି ସେ ହୀରା ଭାଇ ଭଲ ପାଇବା ଦେଇଛନ୍ତି ଯେ ଯାହାକି ସେ ସେଇଥିପାଇଁ ଦୋକାନକୁ ଆସୁଛନ୍ତି, ନହେଲେ ଆଉ କିଛି ବି ନୁହଁ। ଆଉ ଯେଉଁମାନେ ଦୟାକରି ଡରିକି ଯାଉନାହାନ୍ତି, ସେମାନେ ଦୟାକରି ଦୋକାନକୁ ଯାଆନ୍ତୁ ବିନା ଡରିକି। ମୁଁ ମଧ୍ୟ ଯାଇଛି। କିଛି ଆପଣଙ୍କର ସେମାନେ କିଛି ଅସୁବିଧା କରିନଥିବେ। ଆଉ ଜାଣିଥିବେ, ଆଉ ଗୋଟେ କଥା ଜାଣିଥିବେ, ଗୋଟେ ମଣିଷ ହିଁ ମଣିଷର ଶତ୍ରୁ ସବୁବେଳେ ହୁଏ। କିନ୍ତୁ ଆମେ ଯଦି ଗୋଟେ ପଶୁ ପକ୍ଷୀକି ଭଲ ପାଇବା, ସିଏ ଆମ ଉପରେ କେବେ ବି ଆଘାତ କରିବେନି। ଆମେ ଯେପର୍ଯ୍ୟନ୍ତ ତାଙ୍କୁ ଆଘାତ ନ ଦେଇଛନ୍ତି, ସେମାନେ ଆମକୁ କେବେ ବି ଆଘାତ ଦେବେନି। ସୋ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଦୋକାନକୁ ଯାଆନ୍ତୁ, କିଛି ଡରିବାର ଆବଶ୍ୟକତା ନାହିଁ। ଆଉ ଯେଉଁ ଭାଇମାନେ କି ଭଉଣୀମାନେ ଯଦି ଆଳିକନିକା ସାଇଡ଼୍ରେ ଯାଉଛନ୍ତି, ସେ ଦୋକାନକୁ ଯାଇକି ଦେଖନ୍ତୁ ଆଉ ପଶୁ ପକ୍ଷୀକି ଭଲ ପାଇବାଟା ବି ଜାଣନ୍ତୁ, କେମିତି କ'ଣ ପଶୁ ପକ୍ଷୀ ଭଲ ପାଇବାଟା ଇଏ। ଭଗବାନଙ୍କ ଦୟାରୁ ତାଙ୍କର ମାନେ ତାଙ୍କୁ ସବୁବେଳେ ହୀରା ଭାଇଙ୍କୁ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ସିଏ ପଶୁ ପକ୍ଷୀମାନଙ୍କ ପାଇଁ ସବୁବେଳେ ରଖନ୍ତୁ, ଯାହାକି ତାଙ୍କୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଶା କରୁଛି ଭାଇମାନେ ସପୋର୍ଟ କରିବେ, ସପୋର୍ଟ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ ଯଦି ଯଦି ବି ଆପଣମାନେ କିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ ଅଛି, ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ବି ସବସ୍କ୍ରାଇବ୍ କରିବି। ଏଇଟା 100% ଗ୍ୟାରେଣ୍ଟି ଦେଉଛି। କାରଣ ଗୋଟେ କମ୍ ସବସ୍କ୍ରାଇବର୍ ବାଲା ୟୁଟ୍ୟୁବକୁ ନା ଟିକେ ମାନେ ଯଦି ମିଳିମିଶି ଆମେ ଏଇଟା ମାନେ ଇଏ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ସବସ୍କ୍ରାଇବର୍ ଯେପର୍ଯ୍ୟନ୍ତ ଆମର ସବସ୍କ୍ରାଇବର୍ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଭ୍ୟୁ ଯିବନି। ମୁଁ ଜାଣିଛି, ଲଙ୍ଗ୍ ଭିଡ଼ିଓ କେବେ ଭ୍ୟୁ ଯିବନି, ଅଳ୍ପ ଭ୍ୟୁ ଯିବ। ଯେତେ ମେହନତ କର, ଯେତେ ଡେସ୍କ୍ରିପସନ୍ ଲେଖ, ଯେତେ ଯାହା କର ବି ଯିବନି। କିନ୍ତୁ ଆମେ କାଣା କ'ଣ କରିବା? ଏଇଟା ମିଳିମିଶି ଆମେ ନିଜ ନିଜକୁ ସପୋର୍ଟ କରିବା। ଯେମିତି ଆପଣ କମେଣ୍ଟରେ ବତାନ୍ତୁ, ଭାଇ, ମୁଁ ଆପଣଙ୍କ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦେଇଛି, ଆପଣ ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ସବସ୍କ୍ରାଇବ୍ କରିଦେବି, ଭିଡ଼ିଓ ସବୁ ସିନ୍ କରିବି, ଲାଇକ୍ କରିବି, ଡେଲି ବି ୟୁଜୁଆଲି ରେଗୁଲାର ସିନ୍ କରିବି। ଏମିତି ନିଜ ନିଜ ଭିତରେ ଯଦି ବଣ୍ଡିଙ୍ଗ ରହିବ, ତାହେଲେ ଆମେ ଆଗକୁ ବଢ଼ିପାରିବା ୟୁଟ୍ୟୁବରେ। କିନ୍ତୁ ଯଦି ସପୋର୍ଟ ନ କରିବା ନା, ବଢ଼ିବା ବଢ଼ିବାନି କାହିଁକି? ବଢ଼ିବା ସପୋର୍ଟ ମିଳିବ, କିନ୍ତୁ ବହୁତ ଲେଟ୍ ହେବ। ଏଇଟା ହେଉଛି ଜଲ୍ଦିର। ଆଉ ଦୟାକରି କହୁଛି, ୱାନ୍ସ ଏଗେନ୍ କହୁଛି, ଭାଇମାନେ ସପୋର୍ଟ କରନ୍ତୁ। ମୁଁ ବି ଫୁଲ୍ ବ୍ୟାକ୍ ସପୋର୍ଟ ଦେବି ଆପଣଙ୍କୁ। ସବୁବେଳେ ସପୋର୍ଟ ଆପଣଙ୍କର ଇଏରେ ମୁଁ ସବୁବେଳେ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା ମଧ୍ୟ କରୁଛି, ଆପଣମାନେ ସବୁ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ନିରୋଗମୟ ରୁହନ୍ତୁ। ରଖୁଛି, bye bye, see you next video.